ଆହ କି ଥଣ୍ଡା ଶୋଷ ମେଣ୍ଟାଉଛି ସୁଆଦିଆ ତରଭୁଜ ଖରାର ସାଥୀ ମିଠା ମିଠା ଆଖୁରସ ଟାଇମ୍ ଟାଇମ୍ ଖରାରେ ଆଖୁରସ ଗୋଟିଏ ଗ୍ଲାସ୍ ପିଇଦେଲେ ପେଟ ଶାନ୍ତି ଦିନକୁ ଦିନ ଖରା ପ୍ରଭାବ ଯେତିକି ବଢ଼ୁଛି ଆଖୁରସର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି ରାସ୍ତା କଡ଼ରେ ହେଉ ବା ହାଟ ବଜାର ଏବେ ସବୁଠାରେ ଆଖୁରସ ବିକ୍ରି ହେଉଛି ଗୋଟିଏ ଗ୍ଲାସ୍ ଆଖୁରସ ପିଇଦେଲେ ଶୋଷ ମେଣ୍ଟିଯିବା ସହିତ ଶରୀର ସତେଜ ହୋଇଯାଏ ତେଣୁ ଶୋଷ ମେଣ୍ଟାଇବାକୁ ଆଖୁରସ ଦୋକାନଟେ ଦେଖିବା ମାତ୍ରେ ଅଟକି ଯାଉଛନ୍ତି ଗ୍ରାହକ ଏବେ ଆମେ ଲମ୍ବା ପୁରୀରୁ ଆସୁଥିଲୁ ତ ଟିକେ ମାନେ ହାଲିଆ ଟାଇପ୍ର ଛାନିଆ ଟାଇପ୍ର ମାନେ ହାଲିଆ ଲାଗୁଥିଲା ଆଖୁରସ ପିଇଲୁ ବଢ଼ିଆ ଲାଗିଲା ଆଖୁରସ ପିଇଲେ ପେଟଟା ଥଣ୍ଡା ହେଇଯାଏ ଯେଉଁ ମାନେ ସିଙ୍ଗଡ଼ା ବରା ଖାଇବା ଅପେକ୍ଷା ଆଖୁରସ ବଢ଼ିଆ ଜୁସ୍ ଟିକେ ଏମିତି ହେବା କଥା ଖରାପ ପ୍ରସ୍ତୁତ ହେଉଛି ଆଉ କ'ଣ କରିବୁ ଶୋଷ ଲାଗିଲେ କ'ଣ କରିବୁ ନିଶ୍ଚିନ୍ତ ଟିକେ ପେଟ ଥଣ୍ଡା କରିବା ପାଇଁ ପାଣି ପିଇବୁ ଆଖୁରସଟା ଯେହେତୁ ଭଲ ଲାଗେ ଆମକୁ ପସନ୍ଦ ଲାଗେ ସେ ତ ପିଉଛୁ ଆଉ କ'ଣ ପ୍ରଚୁର ତ ଖରା ହେଉଛି ଆଉ କ'ଣ କରିବୁ ଆମର ତ ବେଉସା ଅଟୋ ଆଉ କ'ଣ କରିବୁ ହଁ ଭଲ ଲାଗୁଛି ଆଖୁରସ ପିଉଛୁ ଜୁସ୍ ପିଉଛୁ ଖାଲି ଆଖୁରସ କାହିଁକି ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି ତରଭୁଜର ଚାହିଦା ରାଜ୍ୟ ରାଜପଥରୁ ଜାତୀୟ ରାଜପଥ ଯାଏଁ ଖୋଲିଛି ତରଭୁଜର ପସରା ଦିନ ବଢ଼ିବା ସାଙ୍ଗେ ତରଭୁଜ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି ଟାଣ ଖରାରେ ତରଭୁଜ ଖାଇଦେଲେ ପେଟ ବି ଶାନ୍ତି ତେବେ 2 ବର୍ଷ ହେବ କରୋନା ପାଇଁ ବେପାର ମାନ୍ଦା ଥିବାବେଳେ ଏ ବର୍ଷ ଭଲ ବେପାର ହେଉଥିବା କହିଛନ୍ତି ଉଭୟ ଆଖୁ ଓ ତରଭୁଜ ବ୍ୟବସାୟୀ ଗଲା ବର୍ଷ ତାର ପୂର୍ବ ବର୍ଷ ତ କରୋନା ହେଇଥିଲା ବେପାର ମାନ୍ଦା ଥିଲା ଏ ବର୍ଷ ଟିକେ ବେପାର ଭଲ ହେଉଛି ହଁ ଲୋକ ତଥାପି ଖାଉଛନ୍ତି ବହୁତ ଲୋକ ଖାଉଛନ୍ତି ଦିନକୁ ଆଜ୍ଞା ଆମର 18,000-19,000 ଟଙ୍କା ବେପାର ହେଉଛି ଆଉ ଖରାଦିନ ତ ଚାହିଦା ଆଖୁ ରସ ଅଲଦିଗା ଆଉ ଖରାଦିନ ଅଧିକା ରେଟ୍ 10-15 ଟଙ୍କା ଆଖୁ ରେଟ୍ କିଣା ହେଉଛି ଅଧା ରେଟ୍ କୁଇଣ୍ଟାଲ 800 ଟଙ୍କା କିଣା ହେଉଛି 10-15 ଟଙ୍କା ବିକା ହେଉଛି ଗ୍ଲାସ୍ ହଁ ସବୁଠୁ ଶୀତଦିନଠୁ ଆଖୁ ରସ ଖରାଦିନ ଚାହିଦା ଅଧିକା ଆଗ ଅପେକ୍ଷା ଏ ବର୍ଷ ଭଲ ବେପାର ହେଇଛି 2 ବର୍ଷ କରୋନାରେ ପ୍ରାୟ ଡାଉନ୍ ବେପାର ଏପଟେ ଭଲ ବେପାର ହେଇଛି ଖରା ବି ଆରମ୍ଭ ହେଇଗଲି ଦେଶରେ ପାଟିକୁ ସୁଆଦିଆ ଆଉ ପେଟକୁ ଥଣ୍ଡା କରୁଥିବା ଖରାଦିନିଆ ପାନୀୟ ଓ ଫଳର ଚାହିଦା ଏବେ ବଢ଼ିବାରେ ଲାଗିଛି ପୁଦିନା ଲେମ୍ବୁରସ ଆଖୁରସ ତରଭୁଜ ପଇଡ଼ ଇତ୍ୟାଦିକୁ ଭଳିକି ଭଳି ଢଙ୍ଗରେ ଏବେ ଦୋକାନୀମାନେ ସହରର ପ୍ରମୁଖ ସ୍ଥାନରେ ବିକୁଥିବା ଦେଖିବାକୁ ମିଳୁଛି ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।